ଯୋଗ କରିବା ସ୍ୱାସ୍ଥ୍ୟ ପାଇଁ ହାନିକାରକ ନୁହେଁ, ଶୁଭ କାରକ। ଓହୋ, କି ଆନନ୍ଦ! ଯେ ପେଟଟା ବୁଲେଇ ବୁଲେଇ ମୁଁ କାଲି ଯୋଗଟା କରୁଥିଲି, ମୋତେ କାଇଁ ଆଜି ଲାଗୁଛି ଶୁଣ ଏମିତି ଯୋଗ କଲେ ମୋର ବିୟୋଗ ହେଇଯିବ। ନା, ଲାଗୁଛି ଗୋଟେ କିଡ଼ନୀ ପଟକୁ ଆଉ ଗୋଟେ କିଡ଼ନୀ ଚାଲି ଆସିଛି, ଏପଟେ କାଇଁ ଫାଙ୍କା ଫାଙ୍କା ଲାଗୁଛି। ନା, ମୋତେ ଲାଗୁଛି ଖାଲି ଏପଟେ ପବନ। ଆରେ ହେ, ମୁଁ ଡାହାଣ ପୁଡ଼ାରେ ନିଶ୍ୱାସ ନେଉଥିଲି, ମାନେ ସୂର୍ଯ୍ୟପୁଡ଼ା ଚନ୍ଦ୍ରପୁଡ଼ା ବନ୍ଦ ଥିଲା, ତାମାନେ ସୂର୍ଯ୍ୟପୁଡ଼ାରେ ଏମିତି ଗୋଟେ ମାଛି ପଶିଗଲା, ବର୍ତ୍ତମାନ ସେ ମାଛିଟା ଟୋଟାଲ ବ୍ରେନ୍ ଯାକ ମୋର ଘାଣ୍ଟୁଛି ପକେଇକିରି। ଯୋଗ ଯଦି ଠିକ୍ସେ ନ ଶିଖିବ ଟୋଟାଲ ଘାଣ୍ଟି ହବ ମଣିଷ। ରାଜନ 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 କ'ଣ ହେଲା? ରାଜନ ରେ ରାଜନ ରାଜନ ରେ ରାଜନ ରାଜନ ରେ ରାଜନ କାଇଁ ଗୋଟେ ମେଣ୍ଢା ଭଳିଆ ରଡ଼ି କରୁଛୁ? ସେ ଗୋଟେ ବାଳୁଆ ଲୋକ ତମ ଅଭଦ୍ର ବାଳୁଆ କ'ଣ? ମୁଁ କେମିତି ଜାଣିନି, ତା ଦେହ ସାରା ତ ସବୁଆଡ଼େ ବାଳ, ମୁଁ ତା ନାଁ ଜାଣିନି, ମୁଁ ସେଇଥିପାଇଁ କହିଦେଲି ଗୋଟେ ବାଳୁଆ ଲୋକଟା ତମକୁ ଖୋଜୁଛି, ଆଡ଼େ ଚଢ଼ି ଯାଉଛି ମୋ ଉପରେ। ତାମାନେ ମୁଁ କ'ଣ ଖଣ୍ଡାରେ ଚାଞ୍ଚିବେ? ନାଇଁ ରାଜନ, ତମେ ଗୋଟେ କେଳବଡ଼ ରାଜନ, ତମେ ଯିବ କ'ଣ ଏ ଆମର ଖୁର ରାମ୍ପିଲା ଭଳିଆ ରାମ୍ପିବାକୁ? କେତେ ଶୋଧିଲା, କି ଶୋଧା, କି ଭାଷା ସିଏ ଶିଖିଛି, କେଉଁଠୁ ଶିଖିଛି ଭଗବାନେ, କେଉଁ ସ୍କୁଲରୁ ତାକୁ କେଉଁ ମାଷ୍ଟର ଶିଖେଇଛି, କି ଭାଷା, ମାନେ ଏଡ଼ ଜୋରେ ଭାଷା ସିଏ ବୋକିଲା, ଏମିତି ଭାଷା ସିଏ। ତାମାନେ ତୁ କହିବାକୁ ଚାହୁଁଛୁ ସେ ପାୱାରଫୁଲ ଶୋଧୁଛେ? ମୁଁ ତାକୁ କହିଲି ଆମ ରାଜନଙ୍କ ସହିତ ତମର ଏବେ ଦେଖା ହେଇପାରିବୁନି, ନା ଏମିତି ସିଏ ଶୋଧିଲା, ମୋ ଡାହାଣ ପଟ କାନରୁ ଏମିତି ପାଣି ବାହାରିଲା, ଆମ ରାଜବାସର ପାଞ୍ଚ ଛଅ ଜଣ ଗାଧେଇ ପଇଲେ, ଭାବିଲେ ମୋତେ କେଉଁଠି ବୋରିଂ ଫାଟିଗଲା। ଓହୋ, ତାମାନେ ସେ କ'ଣ ଶୋଧିଲା ମୋତେ କହ। ମୋଠୁ ନେଇକିରି ମୋ ମାମୁଁ ଯାଏ ବୋକିଲେଣି, କହୁଛି ତମ ରାଜାଙ୍କ ସହିତ ଯଦି ଆପଏଣ୍ଟମେଣ୍ଟ ଫିକ୍ସ ନ କରିବୁ, ମାନେ ସେ କାହାକୁ ଛାଡ଼ିବ, ଦାଦା ଖୁଡ଼ି ସମସ୍ତଙ୍କର ଇଜ୍ଜତ ନେଇକି ପଳେଇବ, ସେଥିରେ ଅଜା ଆଇଁକି ବି ମିକ୍ସ କରି ରଖିଛି। ତାପରେ ତୁ କ'ଣ କହିଲୁ? ମୁଁ ଆଉ କ'ଣ କହିବି, ତା ସଦା ଶୁଣି ତ ମୁଁ ତମରି ପାଖକୁ ଦୌଡ଼ିକି ପଳେଇ ଆସିଲି ଆଉ। ଭଲ କଲୁ, ହଉ ଯୋଗ କାଲି କରିବା। ଆଚ୍ଛା ଗୋଟେ କାମ କର, ତୁ ତାକୁ ଡାକ, ଡାକିବି ତ। ଆରେ ଯା, ମୋ ଲକ୍ କଲେ। ଆଜ୍ଞା ହଜୁର। ଛେ, ତୋ କାଖ କେଟା ଗନ୍ଧ ହଉଛେ, ଛାଡ଼ିଦେବେ ରାସ୍ତା ଏପଟେ ଅଭଦ୍ର। ମତେ ଡାକିବାର କୌଣସି ପ୍ରୟୋଜନ ନାହିଁ ରାଜନ, ମୁଁ ସ୍ୱୟଂ ଆସି ଯାଇଛି। ଭଲ କଲେ। ଏଇ ଧର, କ'ଣ ଏଇଟା? ସ୍ପିକର ବେ, ସ୍ପିକର ଜାଣିପାରୁନୁ? ଆରେ ତତେ ମୁଁ ଯୋଉ ଶୋଧୁଥିଲି ସେଇ ସମୟରେ ତ ଡାହାଣ ପଟ କାନରୁ ଏଇ ସ୍ପିକରଟି ଗଳି ପଡିଛି, ଏତିକି ଜାଣିପାରୁନୁ? ରାଜନ, ତମେ ଯାହା କରୁଛ କିଛି ଭଲ କରୁଛ ତ? ମୁଁ ତ ଏପଟେ ଯୋଗ ଫୋଗ କରୁଥିଲି ଆଉ କ'ଣ। ଆଉ ଆଚ୍ଛା, ଇଏ ତାନ୍ତ୍ରିକ ମହାଶୟ, ମୁଁ ଯେ ଆମ ପ୍ରହରୀମାନଙ୍କଠୁ ଖବର ପାଇଲି ତମେ ଚମତ୍କାର ଶୋଧୁଛ, ଗୋଟେ କାମ କର, ତମ ଟ୍ୟାଲେଣ୍ଟ ପ୍ରବଳ, ଗୋଟେ କାମ କରନା, ଆମ ଜୟଦେବ ବିହାର ଆଚାର୍ଯ୍ୟ ବିହାର ଛକରେ ଗୋଟେ କୋଚିଂ ସେଣ୍ଟର ସବୁ ଅଛି, ଆଇଏସ୍ଓଏସ୍ ଟ୍ରେନିଂ ସବୁ ନିଆ ହଉନି, ସେଠି ଗୋଟେ ଗାଳି ଟ୍ରେନିଂ ସେଣ୍ଟର ଖୋଜୁନ, ତ୍ରି ଅକ୍ଷରି ଗାଳି ସେଣ୍ଟର। ରାଜନ, ତମେ ଯାହା କରୁଛ କିଛି ଠିକ୍ କରୁଛ ତ? ମୁଁ କ'ଣ କରୁଥିଲି କି? ମୁଁ ପୁରା ୟା ପୂର୍ବରୁ ଅନୁଲୋମ ବିଲୋମ କରୁଥିଲି, ଟିକେ ଯୋଗ ପ୍ରାଣାୟାମ କରିଥିଲି, ଗତକାଲି କଲି ଯେ ଡାହାଣ ପୁଡ଼ାରେ, ଏଇ ଯେଉଁ ମୋର ସୂର୍ଯ୍ୟପୁଡ଼ାରେ ଗୋଟେ ମାଛି ପଶିଗଲା, ଟୋଟାଲ ବ୍ରେନ୍କୁ ଘାଣ୍ଟି ଦେଲା। ସେ ଯାହା ବି ହଉ, ଆନିକା ପ୍ରୟୋଜନ କିଆ ଆମ ମାଲୁମ ନାହିଁ। ଆଚ୍ଛା ତାନ୍ତ୍ରିକ ମହାଶୟ, ମୁଁ ଯେ ଆମ ପ୍ରହରୀମାନଙ୍କଠୁ ଖବର ପାଇଲି ତମେ କ'ଣ ବାହାରେ ପ୍ରବଳ ପାୱାରଫୁଲ ସଦା ଶୋଧୁଛ, ଗୋଟେ କାମ କର, ଏ ଆମର ଯେଉଁ ଆଚାର୍ଯ୍ୟ ବିହାର ଜଗଦେବ ବିହାର ଛକରେ ସବୁ ଫିଡ଼ିଜି IIT JEE ବ୍ୟାଙ୍କିଂ କୋଚିଂ ସବୁ ହେଉଛି, ତମେ ଗୋଟେ ସଦାସଦି ସେଣ୍ଟର ଖୋଲ। ଗରମ ହଉଛ, ପାଣି ପିଇବ ନା କ'ଣ? ମୋତେ ଆଉ ଏତେ ମନ ବୁଝାଅନି, ତମକୁ ଗଲା 2 ବର୍ଷ ତଳେ ମୁଁ ଯୋଉ କଥା କହିଥିଲି ତମେ କ'ଣ ଭୁଲି ଯାଉଛ? କହିଥିଲ, ମୁଁ ବା ବ୍ରାହ୍ମୀ ଖାଉନି ଆଜିକାଲି,
ଅଛି ଆଉ ମୋ ସ୍ତ୍ରୀ କଣ ମତେ ବ୍ରାହ୍ମଣ ହଉଛି କିଛି ତ ମନେ ପଡ଼ୁନି। ହଉ ତମେ ଯୋଉ କହିଥିଲ କି ବେତାଳ କଥା, ଆଚ୍ଛା ଆଚ୍ଛା ଇଚ୍ଛା କଣ ହେଇଛି କହିଲ, ଆମର ଯୋଉ ଧଳା ବାଘ ଡାଇନୋସର ପରି ବେତାଳ ବି ପ୍ରବଳ ବିରଳ। ଏଇ ଯୋଉ ଗୋଟେ ବାଙ୍ଗରାଟାକୁ ଧରି ବୁଲିଲି କି, ସେଟା କଣ ମାନେ କମ କଷ୍ଟ ମିଳିଛି ତମକୁ ମିଳିଯାଉଛି ମୋ ବେଳକୁ କାଇଁ। ଗଲା ଦି ବର୍ଷ ହେଲା ତମେ ବେତାଳ ନେଇ ବୁଲୁଛ, ମାଇଲ ମାଇଲ ବାଟ ଅତିକ୍ରମ କରୁଛ, ବଟ୍ ମୋ ପାଇଁ କାଇଁ ରାଜନ। ହେ ପାଟି ଆସ୍ତେ କର, ନହେଲେ ପେଟ୍ରୋଲ ସରିଯିବ। ରାଜନ ମୁଁ ପୁରା ପୁରି ରେଡି ହେଲେ ମତେ ଲାଗୁଛି ତୁ ତମ ରେଡି ହେଇନୁ। ବେତାଳ ତୁ କଣ ଏ ସମୟରେ ଆବିର୍ଭାବ? ବଞ୍ଚେ ମରିବା ପାଇଁ ମୁଁ ସେମିତି ବଞ୍ଚିଛି ଆକୁ ବଳି ଦେବା ପାଇଁ। ଚକମା ଚୋର ବେତାଳ କଣ ହେବ କି ଜାଣିପାରୁନି। ମନ୍ତ୍ର ତନ୍ତ୍ର କମ୍ ପଡୁଥିଲା ଆଉ ଲାଇନ ଅଧିକ ମାରୁଥିଲା, ଆଉ ସେତେବେଳେ ମୋର ହଉଛି ଯବାନୀ ବୟସ, ମାନେ ମୁଁ ପଢୁଥିଲି ଅଷ୍ଟମ ନବମ ନବମ ଶ୍ରେଣୀ ଝିଅଟା ଛତିକୁ ମୁଁ ହଟ କରୁଛି ବୋଲେ ରାଜନ ସେତେବେଳକୁ ମୁଁ ବି ଯାଏ ଆଉ ମୁଁ ସେଇଠି ମାଳତୀକି ଦେଖେ ଆଉ ତାପରେ ତ ବେତାଳ। ଆରେ ତାପରେ କଣ? ତାପରେ କଣ ଧରାଧରିପୁର ବୋଲି କହୁଥିଲେ। ହଁ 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 ସେଇ ଧରାଧରିପୁର, ଏ ବୁଝିଲୁ କି ମୁଁ ଅଛି ଅଧାଧିପୁରରେ, ସବିତା ନାନୀ ଅଛି ଧରାଧରିପୁରରେ, ତା ପାଖରେ ଗୋଟେ ଅଛି ବ୍ୟତିବସ୍ତପୁର, ତା ପାଖରେ ଅଛି କ'ଣ ସେଇଟା କି ପୁରା ଧସ୍ତା ଧସ୍ତିପୁର, ବୁଝିଲୁ କ'ଣ କହିବି, ଆମ ଆଗପୁର ପଛପୁର ହେଲେ ଆମ ପେଟନପୁର, ବୁଝିଲୁ ନା। ତମ ଆଡ଼େ କ'ଣ ଆମ୍ବୁଲ ଅଛି କିଲୋ? ଏ ଦଉନୁ ଦି ଖଣ୍ଡ, ମୁଁ ପୁରା ଖାଇନି ଚାରି ଦିନ ହେଲା ପଖାଳ ଖଣ୍ଡେ ଯେ ମୋ ପେଟ ପୁରା ଜମା ପୁରୁନି, ଥିଲେ ଦେ ଦି ଚାରିଟା ପଠେଇ ଦେ ନା କଣ କହୁଛୁ। ଆଲୋ ହେଇ ଏ ତୋ ପୁଅ ଯେ ସେଜରେ ମୁତୁ ଥିଲା, ଆଉ ମୁତୁଛି ନା ନାଇଁ ବା? ହଁ କଣ କହିଲୁ, ମୁତୁନି ଛାଡ଼ିଦେଲାଣି? ଭଲ କଥା ଆଉ, ଟିକେ ର, କିଏ ଗୋଟେ ଏଇଟା ଆଉଛି ଟିକେ ରହିଥିଲୁ, ରଖେ ଟିକେ। ହାଏ ଜାନୁ। ହଁ ଆଜ୍ଞା। ଆଇ ଲଭ୍ ୟୁ। ହଇରେ ବାଳୁଙ୍ଗା ମୂର୍ଖ, କିଏ ଗୋଲାପ ଫୁଲ ଦେଇ ମତେ ପ୍ରପୋଜ କଲା ବେଳକୁ ତୁ କଣ ଆସିଛୁ ଅମୃତଭଣ୍ଡା ନଳ ଦେଇ ମତେ ପ୍ରପୋଜ କରିବୁ ବୋଲି, ତତେ କଣ ଆଉ କିଛି ମିଳିଲାନି? ଆକ୍ଚୁଆଲି ଜାନୁ କଥା କଣ କି, ମାସ ଶେଷ ରବିବାର ନା, ମାସ ଶେଷ ରବିବାର ମାର୍କେଟ ବନ୍ଦ, ଗୋଲାପ ଫୁଲ କୋଉଠୁ ଆଣିବି? ଏ ଭଣ୍ଡା ନଳରେ ମୋ ପ୍ରେମକୁ ସ୍ୱୀକାର କର ଜାନୁ, ପ୍ଲିଜ ଏ ଭଣ୍ଡା ନଳରେ ମୋ ପ୍ରେମକୁ ସ୍ୱୀକାର କର। ଏ ଭଣ୍ଡା ନଳରେ ମୁଁ ତୋ ପ୍ରେମକୁ ସ୍ୱୀକାର କଲେ ତୁ କଣ ମତେ ଭଣ୍ଡା ଭଳିଆ ଖାଇଯିବୁ ନା କଣ? ଆକ୍ଚୁଆଲି ଜାନୁ ମାସ ଶେଷ ରବିବାର ମାର୍କେଟ ବି ବନ୍ଦ, କୋଉଠୁ ଗୋଲାପ ଫୁଲ ଆଣିବି ଯେ କହିଲ ତମେ, ଗେଣ୍ଡୁ ଫୁଲଟେ ବି ମିଳୁନି। ଆକ୍ଚୁଆଲି ବାଟରେ ଆସିଲା ବେଳକୁ ଗୋଟେ ଭଣ୍ଡା ଗଛ ଦେଖିଲି ଆଉ ସେଇଠି ଭଣ୍ଡା ନଳଟି ପଡ଼ିଥିଲା, ତମ ପାଇଁ ଭଣ୍ଡା ନଳଟି ଆଣିଛି ପ୍ରପୋଜ କରିବା ପାଇଁ। ଏମିତିରେ ଭଣ୍ଡା ଖାଇଲେ ବି ଜାନୁ ବହୁତ ଦେହ ପାଇଁ ଭଲ ଯେ। ହଁ ଯେ ଭଲ ଯେ, ଏ ଭଣ୍ଡା ଭଳିଆ ମତେ ଖାଇଯିବ ଯେ। ନା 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 ଜାନୁ, ନା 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 ଜାନୁ, ଭଣ୍ଡା ଭଳି ତମକୁ ମୁଁ ପ୍ରେମ କରିବି, ତମକୁ ସୁସ୍ଥ ରଖିବି, ଆଉ ପ୍ରତି ମାସକୁ ମାସ ତମକୁ 15 kg ଲେଖି ବଢେଇ ଦେବି ଜାନୁ। ହଁ ହାଇ ବେବି, ହାଇ ଡାର୍ଲିଂ, ହାଇ ଜାନୁ ମୋ ପୁଚୁ। ହେ ଶୁଣ ଡାର୍ଲିଂ, ତମ ପାଇଁ
ମୁଁ ସିଙ୍ଗଡ଼ା ଆଣିଛି ଆଉ ଆଳୁଚପ ଆଣିଛି ଆଉ ଜିଅନ୍ତା ଘୁଗୁନି ଆଣିଛି ଆକୁ ଖାଇଦିଅ। ହଁ ଆଉ ଗୋଟେ କଥା, ଏହା ଭିତରେ ଗୋଟେ ବାସନା ତେଲ ଅଛି, ମୁଣ୍ଡରେ ଲଗେଇଦବ। ବାସନା ତେଲ ମୁଁ କ'ଣ ମୁଣ୍ଡରେ ମାରିବା? ଏ ଯା ସିନା ସାଧାରଣ ଝିଅମାନଙ୍କୁ ଦରକାର, ଆମ ଭଳି ଡାହାଣୀ ମାନଙ୍କୁ ଏ ବାସନା ତେଲ କ'ଣ ହବ କହିଲ? ଆମ ପାଇଁ ଏ 500 ଖଣ୍ଡେ କିରୋସିନ ନହେଲେ 250 ଖଣ୍ଡେ ପେଟ୍ରୋଲ ହେଲେ ମୁଁ ମୋ ବାଳରେ ନେଇକି ଯତ୍ନ କରିକି ମାଲିସ କରିଦେବି। ତମେ ଏ ବାସନା ତେଲ ଆଣିକି ମୁଁ କ'ଣଟା କରିବି? ଇଏ ସେ ବାସନା ତେଲ ଫେରେଇ ଦବ। ମୋ ମନ ବି ଦୁଃଖ ହେଉଛି। ଇଏ ଗୋଟେ କଥା, ଡାଲି ତମେ ଆକୁ ପୁରା ଗରମ ଅଛି, ଆକୁ ବସି ଆରାମରେ ଖାଉଥାଅ, ଆଉ ମୁଁ ଏଇ ଗଲି ଆଉ ଏଇ ଆସିଲି। ଆସି ସେମିତି କହିବନି ଗେଡ଼ା ବେତାଳ ବୋଲି। ତମେ ବୋଧେ ଜାଣିନା ଆମ ଡାହାଣୀ ମାନଙ୍କୁ ଏମିତି ଛୋଟ ପସନ୍ଦ। ଆଉ ତମେ ଶୁଣିବାକୁ ଜାଣୁ, ତମେ ମତେ ଯଦି ୟେସ୍ କରିବ ତମର ଡବଲ ପ୍ରଫିଟ। ମୁଁ କିନ୍ତୁ ତମକୁ ନୋ କହିବି। ପ୍ଲିଜ ଦେଖ, ତମେ ଯଦି ମତେ ଏମିତି ହଇରାଣ କରିବ ତାହେଲେ ମୁଁ ବାଧ୍ୟ ହୋଇକି ଅଲ୍ ଓଡ଼ିଶା ଆମ ଡାହାଣୀ ଆସୋସିଏସନକୁ ଫୋନ୍ କରିଦେବି ଯେ ତମକୁ ଏମିତି ଖିନମିନ କରିବେ, ଏମିତି ଖିନମିନ କରିବେ, ଏମିତି ଖିନମିନ କରିବେ, ବାଧ୍ୟ ହୋଇକି ଗୋଷ୍ଠୀ ରୁହ ସ୍ୱାସ୍ଥ୍ୟ କେନ୍ଦ୍ରରେ ଯାଇ ପଡ଼ିବ। ସିଏ ଦେଲା ସିଙ୍ଗଡ଼ା ଆଉ ମଟର ଆଳୁ ଝୋଳ, ତା ପ୍ରେମ ହେଲା ସଫଳ, ରିଜେକ୍ଟ ହେଲା ମୋ ଭଣ୍ଡା ନଳ। ଓହୋ, ସେଇଥିପାଇଁ ତମର ପ୍ରବଳ ବାଳ, ମନ ଆଜି ବ୍ୟାକୁଳ, ଖାଇବ ତମେ ମୂଳା ଆଉ କନ୍ଦମୂଳ। ଶୁଣ ରାଜନ, ଆଜି ମୋର ଗୋଟେ ଗୁଳିରେ ଦୁଇଟା ଶିକାର, ଦୁଇଟା ଶିକାର। ଗୋଟେ ହେଲା ତମ ସର୍ତ୍ତ ଆଜି ପୂରଣ ହବ, ଆଉ ଗୋଟେ ହେଲା ଆ ଉପରେ ଯେତେ ରାଗ ଆଜି ସୁଝିବ। ତାନ୍ତ୍ରିକ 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 ରହିଛ, ଇଏ ଯାହା କରୁଛ କର, ଇଏ ବେତାଳକୁ ତମେ ନିଅ ନା, ବୁଝିଲ କି? ଗୋଟେ କାମ କର, ଯଦି କହିବ ମୁଁ କି ଛେଳି ଫେଳି ବୋଦା ଫୋଦା କୁକୁଡ଼ା ଫୁକୁଡ଼ା ନହେଲେ ଏଇ ଯେଉଁ ଦେଶୀ କକାର ପାଣି କକାର ଦେଇ ଦେଇ ବଳି ପକେଇବ, ବେତାଳକୁ ବଳି ପକାଇବନି। ନା ନା ନା, ମୋର ବେତାଳ ହିଁ ଦରକାର, ନହେଲେ ରାଜ ମୁଁ ତତେ ଶାପ ଦେବି। ହେଲେ ମୋ ରାଜନକୁ ଛାଡି ଦେ, ଆସୁଛି ରାଜନ ଆସୁଛି। ନା ବେତାଳ ନା, ପୁଅ ଫେରି ଆସେ ସଞ୍ଜ ବେଳକୁ, ବାପା ଥାଇଥାଏ କୋଉ ବାଳକୁ, ଆସୁଛି ରାଜନ। ନା ବେତାଳ ନା, ତୁ କଣ ସତରେ ଚାଲିଯିବୁ? ମଣିଷ ଦୌଡି ଦୈବ ଗାଈ। ଆହେ ବେତାଳ, ତୁ ଡାଇଲଗଟା ଭୁଲ କରିଦେଲୁ, ଇମୋସନାଲ ହେଇ ଭୁଲ ହେଇଗଲା। ତାହେଲେ କଣ ସେଇଟା ଦେଖିଲା? ଦୈବ ଦୌଡ଼ି ମଣିଷ ଗାଈ, ଜେଣିକି ଟାଣ ହୋଇ ଶେଣିକି ଯାଇ। ବୁଝିଲୁ ରାଜନ? ଆଉ ଥରେ କହ, ଆଉ ଥରେ କହ, ଆଉ ଥରେ କହ। ଦୈବ ଦୌଡ଼ି ମଣିଷ ଗାଈ, ଜେଣିକି ବିଡ଼ ହୋଇ ଟେଣିକି ଯାଇ। ରାଜନ, ସେଦିନ ପିତୃ ସତ୍ୟ ରକ୍ଷା କରିବା ପାଇଁ ଶ୍ରୀରାମଚନ୍ଦ୍ର 14 ବର୍ଷ ବନକୁ ଯାଇଥିଲେ, ସେମିତି ତମକୁ ରକ୍ଷା କରିବା ପାଇଁ ମୁଁ ଏଇ ଚଣ୍ଡାଳ ଏ ବାଳୁଆ ତାନ୍ତ୍ରିକ ସାଙ୍ଗରେ ଚାଲିଯିବି ଚାଲିଯିବି ଚାଲିଯିବି। ବେତାଳ ବେତାଳ ରାଜନ, ମୁଁ ଗଲା ପରେ ତମେ ମୋ କଥା ଜମା ଚିନ୍ତା କରିବନି କି ଭାବିବ ନାହିଁ, ଠିକ ଟାଇମରେ ପଖାଳ ଟିକେ ଖାଉଥିବ, ଆଉ ରାତି ଅନିଦ୍ରା ହବ ନାହିଁ, ତମେ ଆରାମ କରିବ, ତାହାଦ୍ୱାରା ତମ ଆଖି ତଳ ପୁରା କଳା ପଡ଼ିଯିବ, ଆଉ ତମର ଯେଉଁ ଟିକେ ଟିକେ ପାଇଲ୍ସ ଅଛି ପେଟ ଗରମ ହେଲେ ସେ ପାଇଲ୍ସଟା ଆହୁରି ବଡ଼ ହେଇଯିବ, ଆଉ ବଡ଼ ହେଇକି ଫାଟିଗଲେ ଭାରି କଷ୍ଟ ହବ, ଆଉ ତମକୁ କଷ୍ଟ ହେଲେ ରାଜନ ମତେ ବହୁତ ପଡ଼ିବ, ମୁଁ ବୁଝିପାରୁଛି ବେତାଳ। ଧର ଏ ଗୋଟେ ମିନିଟ୍ ଗୋଟେ ମିନିଟ୍ ଗୋଟେ ମିନିଟ୍, ମୁଁ ଗୋଟେ ଭାରି ଇମ୍ପୋର୍ଟାଣ୍ଟ କଥା ମୋର ମନେ ପଡ଼ିଗଲା ରାଜନ। କ'ଣ ବେତାଳ? ତମକୁ ଡାଇବେଟିସ୍ ଅଛି, ତମେ ଯଦି ଜଙ୍ଗଲରେ ବୁଲୁଛ ତାହେଲେ କେଉଁଠି ନିମ୍ବ ପତ୍ର କଲା ପତ୍ର ଦେଖିବ କି ଭୃଷଙ୍ଗ ପତ୍ର ଦେଖିବ, ଟିକେ ଗାଈ ଗୋରୁ ଚଲିଲା ବେଳେ ଟିକେ ଚରି ଯାଉଥିବ, ତାହେଲେ ତମର ଡାଇବେଟିସ୍ ଠିକ୍ କଣ୍ଟ୍ରୋଲ ରହିବ। ହଉ ମୁଁ ଆସୁଛି ରାଜନ। ରହିଯା ବେତାଳ।
तू चली गले मते गप किए सुनैबो ए तो गुडे काम कर राजन तो मोबाइल ता मते दे 15 20 टा मु मोर गप मु रेकॉर्डिंग कर दउची ताको सुनि करी तमे मन बहुतबो मते मन पकउतबो आ प्रश्न मते प्रश्न के पचारिबो बेताळ ओहो राजन ए सुनो जते मु सुविधा तमु देख परबनी जते बले कंट्रोल लोकानी चाबी पके के घर को पळाए से राशन कार्ड रो मूल्य किछि न थाए राजन बेताळ आ सुनो राजन मते एते यात्रा पसंद न तू बहुत रोल करछु बेताळ चल बेताळ चल नहीं बेताळ कथा कोई को भूली आई छी कोन बेताळ जता बळे मोस्त्री मोरे को जाउतला दे 3 मिनट अछि सों सों होतला सतर को मो माई किना मो डाणा काया गुडी को पूरा कामड़ी को पूरा छिंडेई दे ओफ ई कष्ट सती पाई बते गे बळी देई परिवनी कारण मु संपूर्ण न हो असंपूर्ण ता माने बेताळ तू असंपूर्ण राजन तू किति ठीक करनी राजन आरो फळ बहुत महंगा पड़ीबा राजन बाळवा तांत्रिक तमे किंतु व्यस्त होना मु प्रतिश्रुति दउची तो पई आउ गोटे अल्टरनेटिव बेताल निहाती खोज दे किसी दिन समय दिए ईएमआई पई भी समय मिलजु ना नै जा जा बर्तन एंती केते बाळवा तांत्रिक मु देखती बर्तन तो गल अट बेताल राज ए काएडा गडर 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 फटा स्पीकर वाला होच गल विक्रमादित्य को विक्रमादित्य करे को बाध्य करना तांत्रिक रास्ता से पड़े द्वार से पड़े प्रहरी ए कि तो काखो बंद होतला साइड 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 पूरी राजन देखाबो छु छी बिल्कुल नो अच्छा बेटा लो अच्छा तो स्त्री पर अपन तो मरी नहीं तो मतलब कौन मिचता कर रे तू आ गत तोर सिंगड़ा कोनी खाई के आस्तल मो मैं इडली दी टाइम नहीं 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 राजन ये खाली सुकु सुकु बोल छी हेलो मां जानु बेटी कौन है छी हां हां सिंगड़ा काई दलो हो ठीक अछि कोगन पेटन लग देबी हां हां म धन न मगियलु लेग जाउ किंतु बेताळ तू तो मते आजि आउटे गप सुनै बोली कहितलो ए मां आजि आ गप के बोल मूर नाही राजन बहुत गप सुनैलु एबे के कान को ठीक फाका छाड़े से ठीक पवन नउ एते जाम कर देले से आ सुबि बनि जे हला राजन गोटे काम कर तो ठी आई था मुताले अस्सी रही जा बेताल रही जा तते तो बौराण बेताल रही जा आड़ो मो बेताल वाला वाला तरंग प्लस देख दबा